ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡାଳୁଆ ଗ୍ରାମରେ ଗୋଚର ଜମିରେ ରାସ୍ତା ତିଆରିକୁ ବିରୋଧ କରି ଡାଳୁଆ ଗ୍ରାମର 200ରୁ ଅଧିକ ଲୋକେ ବାଲିଆପାଳ ବ୍ଲକ ଛକରେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ବ୍ଲକ ଗେଟ୍ରେ ତାଲା ପକାଇ ଦେଇଥିଲେ। ଆମ ଗୁଚ୍ଛ ଜମି ଉପରେ ଜୋର ଜବରଦସ୍ତ ରାସ୍ତା କରୁଛନ୍ତି। ଆମେ ଯେତେ ପୁରା କହିଲୁ ଆମ 5% ଗୁଚ୍ଛ ଜମି କମ୍ ଅଛି, ସେଥିରେ ସେମାନେ ଜୋରଜବରଦସ୍ତ କରୁଛନ୍ତି। ସେଥିପାଇଁ ଆମେ ଅବଜେକ୍ସନ୍ କରୁଛୁ ପ୍ରଶାସନ ପାଖରେ, କିନ୍ତୁ ପ୍ରଶାସନ ଜିଲ୍ଲାପାଳ କହିଲେ ବୁଝିବେ ବୋଲି, କିନ୍ତୁ ସେମାନେ ଏତେ ପର୍ଯ୍ୟନ୍ତ ବୁଝିନାହାନ୍ତି। ଏବଂ ଜିଲ୍ଲାପାଳ କହିଥିଲେ ସେମାନେ ବନ୍ଦ କରିବେ ବୋଲି ରାସ୍ତା କାମ, ବନ୍ଦ ଥିଲା 2 ଦିନ ଯାକ, ପୁଣି ସେମାନେ ଆଜି ଜୋର ଜବରଦସ୍ତି ରାସ୍ତା ତିଆରି କରୁଛନ୍ତି। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ, ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ ସେତେ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। ଖବର ପାଇ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ ଫୋର୍ସ ସହିତ ବାଲିଆପାଳ ଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବାଲିଆପାଳ ତହସିଲ ଅଣ୍ଡରରେ ଅସ୍ତି ଏବଂ ଡାଳୁଆ ଦୁଇ ବୋଲି 2ଟା ଗ୍ରାମ ଅଛି। ସେଇ ଗ୍ରାମରେ ଗୋଟେ ଗୋଚର ଜମି ଅଛି, ସେଇ ଗୋଚର ଜମି ପାଖରେ ଡାଙ୍ଗରପଦା ୟୁପି ସ୍କୁଲ ଅଛି। ଡାଙ୍ଗରପଦା ୟୁପି ସ୍କୁଲର ପାଚେରୀ ନିର୍ମାଣ ତଥା ସର୍ବସାଧାରଣଙ୍କ ଯିବା ଆସିବା ନିମନ୍ତେ ରାସ୍ତା ତିଆରି କରିବା ପାଇଁ ଗୋଟେ ଗାଁ ଲୋକ ଜିଦ୍ ଧରୁଥିବା ବେଳେ ଅପରପକ୍ଷର ଗାଁ ଏଟା ଗୋଚର ଜମି ବୋଲି ବାରଣ କରୁଛନ୍ତି, ଏବଂ ତାଙ୍କ ମଧ୍ୟରେ ତିକ୍ତତା ରହିକି ମାନ୍ୟବର ହାଇକୋର୍ଟଙ୍କ କଥାରେ କେସ୍ ରୁଜୁ ହୋଇକରି ସେ କେସ୍ ବର୍ତ୍ତମାନ ପରିଚାଳନା ହେଉଅଛି। ଏବଂ ଏହି ବାବଦରେ କାହିଁକି ରାସ୍ତା କାମ ହେଉଛି ବୋଲି ଗୋଟିଏ ଗାଁର ଲୋକମାନେ ଆସି ଧାରଣାରେ ବସିଛନ୍ତି। ଧାରଣା ଶାନ୍ତିପୂର୍ଣ୍ଣ ଅଛି। ଟାୟାର ଜାଳିକି ରାସ୍ତା ରଖୁଛି ସାର୍, ରାସ୍ତା ରଖ କଥା ମୁଁ କହିପାରିବିନି, କିନ୍ତୁ ସେମାନେ ଆଗରୁ ଲିଖିତ ଆକାରରେ ବ୍ଲକ ତହସିଲ ଯେହେତୁ ପ୍ରଶାସନ ଏଥିରେ ଗୋଟେ ରାସ୍ତା କାମ ପ୍ରଶାସନ କରୁଛି ବୋଲି ତାଙ୍କର ଜିଦ୍ ରହିଛି, ତେଣୁ ସେମାନେ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତାଙ୍କୁ ଆମେ ବୁଝାସୁଝା କରିବୁ, ଆଉ ଧାରଣା ଶାନ୍ତିପୂର୍ଣ୍ଣ ଅଛି। ସବୁ ପ୍ରକାରର ଗାଁ ଲୋକଙ୍କୁ ବୁଝାସୁଝା କରି ଆମେ ତାଙ୍କ ଧାରଣାରୁ ଅବ୍ୟାହତ କରିବା ବୋଲି ପ୍ରୟାସ ଜାରି ରଖିଛୁ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।